ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ଓଡ଼ିଆ ସେହିତ ରିଭି ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟୁଡେଣ୍ଟସ୍ ଆମେ ଏସ୍ଏସ୍ ବି ଓଡ଼ିଆର ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲେ ସେହିକ୍ରମରେ ଆଜି ଆମେ ଆଲୋଚନା କରିବା ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କ ସମ୍ପର୍କରେ ମହାପାତ୍ର ନୀଳମଣି ସାହୁ ଯିଏକି ସ୍ୱାଧୀନତା ପରବର୍ତ୍ତୀ କାଳର ଜଣେ ପ୍ରସିଦ୍ଧ ଗାଳ୍ପିକ ଜଣେ ଔପନ୍ୟାସିକ ଗାଳ୍ପିକ ପ୍ରାବନ୍ଧିକ ରମ୍ୟ ରଚନାକାର ସାହିତ୍ୟ ଆଲୋଚନାକାର ମଧ୍ୟ ଏବଂ ତା ସହିତ ଫିଚର୍ ମଧ୍ୟ ରଚନା କରିଥାନ୍ତି ଏଭଳି ଭାବରେ ସେ ଜଣେ ଯେଉଁ ଯାହା କହିଥାନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍ ବା ବହୁମୁଖୀ ପ୍ରତିଭାଧାରୀ ବ୍ୟକ୍ତି ଜଣେ ମହାପାତ୍ର ନୀଳମଣି ସାହୁ ସେ উনিশশো মসিহা মশা ডিসেম্বর বাইশ তারিখে অবিভক্ত কটক জেলার নিয়ালিঠে জন্মগ্রহণ করে এবং তাপরে যদি আমি দেখা ওড়িয়া গল্প সা্যে তা বেশ অনেক মান আমি তবে তে তাপর্কর আলোচনা প্রথম প্রশ্ন রয়েছে তা সম্পর্ক আলোচনা করা ପ୍ରଥମ ପ୍ରଶ୍ନ ମହାପାତ୍ର ନୀଳମଣି ସାହୁଙ୍କ ପ୍ରଥମ ଗଳ୍ପ ସଂକଳନ କେଉଁଠି ଅପସନ ପ୍ରେମ ଓ ତ୍ରିଭୁଜ ମିଛ ବାଘ ଗଞ୍ଜେଇ ଓ ଗବେଷଣା ମୁଁ କାହିଁକି ଗଳ୍ପ ଲେଖେ ସଠିକ ଉତ୍ତର ଯଦି ଆମେ ଦେଖିବା ଅପସନ୍ ଏ ପ୍ରେମ ଓ ତ୍ରିଭୁଜ ଗଳ୍ପ ସଂକଳନ ପ୍ରେମ ଓ ତ୍ରିଭୁଜ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଅପସନ ଉଣେଇଶହ ବାଉନ ପଞ୍ଚାବନ ଛପନ ଏକଷଠି ସଠିକ ଉତ୍ତର ହେଉଛି କଣ ନା ସଠିକ ଉତ୍ତର ହେଉଛି ଉଣେଇଶହ ବାଉନ ମସିହା ମିଛବାଘ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ବାଉନ ପଞ୍ଚାବନ ଛପନ ଏକଷଠି ସଠିକ ଉତ୍ତର ଅପସନ ବି ଉଣେଇଶହ ପଞ୍ଚାବନ ମସିହାରେ ମିଛବାଘ ଗଳ୍ପ ସଂକଳନ ପ୍ରକାଶିତ ହୋଇଥିଲା ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା ଏହି ଗଳ୍ପ ସଂକଳନ ଅ ପ୍ରକାଶିତ ହୋଇଥିଲା କେବେ ଅପସନ୍ ରହୁଛି ଉଣେଇଶହ ବାଉନ ତେପନ ଉଣେଇଶହ ପଞ୍ଚାବନ ଛପନ ଉଣେଇଶହ ଛପନ ସତାବନ ଉଣେଇଶହ ଏକଷଠି ବାଷଠି ମସିହା ସଠିକ ଉତ୍ତର ରହୁଛି କଣ ନା ସଠିକ ଉତ୍ତର ରହୁଛି ଉଣେଇଶହ ଛପନ ସତାବନ ମସିହା କାହିଁକି ଏଇଟା ନାହିଁ କେତେକ ସ୍ଥାନରେ ଯେଉଁ ତାଙ୍କର ସଂକଳନ ଗୁଡ଼ିକର ସମାଲୋଚନା ହେଇଛି ସେ ସମ୍ପର୍କରେ କେତେକ ସ୍ଥାନରେ ଦେଇଛି ଯେ ଉଣେଇଶହ ଛପନ ମସିହା ଆଉ କେତେକ ସ୍ଥାନରେ ଦେଇଛି ଉଣେଇଶହ ସତାବନ ମସିହା ତେବେ ସେଥିପାଇଁ ଉଣେଇଶହ ଛପନ ବା ସତାବନକୁ ମୁଁ ନେଲି ପରବର୍ତ୍ତୀ ପ୍ରଶ୍ନ ଗଞ୍ଜେଇ ଓ ଗବେଷଣା ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଅପସନ ଉଣେଇଶହ ବାଉନ ପଞ୍ଚାବନ ଛପନ ଏକଷଠି ଛଠି ଉତ୍ତର ଉଣେଇଶହ ଏକଷଠି ମସିହାରେ ସୁମିତ୍ରା ରହସ୍ୟ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ବାଉନ ପଞ୍ଚାବନ ଛପନ ଏକଷଠି ଏଇଟା ମଧ୍ୟ ସେହି ଉଣେଇଶହ ଏକଷଠି ମସିହାରେ ଏହି ସଂକଳନଟି ମଧ୍ୟ ପ୍ରକାଶ ପାଇଥିଲା ବିଷ୍ଣୁ ମାୟା ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ବିଷ୍ଣୁ ମାୟା ଅପସନ୍ ଉଣେଇଶହ ଏକସ୍ତରି ଚଉସ୍ତରି ଉଣେଇଶହ ବାଷଠି ଉଣେଇଶହ ଛଅସ୍ତରି ସଠିକ ଉତ୍ତର ହଉଛି କଣ ନା ଉଣେଇଶହ ବାଷଠି ମସିହା ଅପସନ୍ ସି ରହୁଛି ସଠିକ ଉତ୍ତର ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଅପସନ୍ ଉଣେଇଶହ ଏକସ୍ତରି ଚଉସ୍ତରି ବାଷଠି ଛସ୍ତରୀ ସଠିକ ଉତ୍ତର ଉଣେଇଶହ ଏକସ୍ତରି ମସିହା ଅପସନ୍ ଏ ରହିବ ସଠିକ ଉତ୍ତର ଅନ୍ୟ ରୂପ ରୂପାନ୍ତର ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଅନ୍ୟ ରୂପ ରୂପାନ୍ତର ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ଏକସ୍ତରି ଚଉସ୍ତରି ବାଷଠି ଛଅସ୍ତରି ଷଠି ଉତ୍ତର ଉଣେଇଶହ ଚଉସ୍ତରି ମସିହାରେ ଏହା ପ୍ରକାଶିତ ହୋଇଥିଲା ଆକାଶ ପାତାଳ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଆକାଶ ପାତାଳ ଗଳ୍ପ ସଂକଳନ ଅପସନ୍ ଉଣେଇଶହ ଏକସ୍ତରି ଚଉଷଠି ବାଷଠି ଛଅସ୍ତରି ସଠିକ ଉତ୍ତର ହେଉଛି କ'ଣ ନା ଛଅସ୍ତରି ବା ସେଭେଣ୍ଟି ସିକ୍ସରେ ଆକାଶପାତଳ ଗଳ୍ପ ସଂକଳନ ପ୍ରକାଶିତ ହୋଇଥିଲା ପିଙ୍ଗଳା ସେ ଅନ୍ୟ ଜଣେ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ପିଙ୍ଗଳା ସେ ଅନ୍ୟ ଜଣେ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଅପସନ୍ ରହୁଛି କ'ଣ କ'ଣ ନା ଉଣେଇଶହ ତେୟାଅଶୀ ଉଣେଇଶହ ଅଠସ୍ତରୀ ଉଣେଇଶହ ଛୟାଅଶୀ ଉଣେଇଶହ ଅଠାଅଶୀ ସଠିକ ଉତ୍ତର ରହୁଛି କ'ଣ ନା ପିଙ୍ଗଳା ସେ ଅନ୍ୟ ଜଣେ ଉଣେଇଶହ ଅଠସ୍ତରି ମସିହାରେ ପ୍ରକାଶିତ ହୋଇଥିଲା ଅପସନ୍ ବି ରହିବ ଠିକ ସେକାଳ ପଖାଳ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ତେୟାଅଶୀ ଉଣେଇଶହ ଅଠସ୍ତରୀ ଉଣେଇଶହ ଛୟାଅଶୀ ଉଣେଇଶହ ଅଠାଅଶୀ ଏଇଟା ମଧ୍ୟ ସେହି ଉଣେଇଶହ ଅଠସ୍ତରି ମସିହାରେ ପ୍ରକାଶିତ ହୋଇଥିଲା ସେକାଳ ପଖାଳ ଗଳ୍ପ ସଂକଳନ ଯା ଦେବୀ ମମ ଗୃହେଶୁ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ତେୟାଅଶୀ ଉଣେଇଶହ ଅଠାଅଶୀ ଉଣେଇଶହ ଛୟାଅଶୀ ଉଣେଇଶହ ଅଠସ୍ତରୀ ସଠିକ ଉତ୍ତର ରହୁଛି କ'ଣ ନା ସଠିକ ଉତ୍ତର ରହୁଛି ଉଣେଇଶହ ଅଠସ୍ତରୀ ମସିହା ଅପସନ୍ ଡି ହେଉଛି ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ଏକାଅଶୀ ଅଠସ୍ତରି ଛୟାଅଶୀ ଅଠାଅଶୀ ଏହା ପ୍ରକାଶିତ ହୋଇଥିଲା ଉଣେଇଶହ ଏକାଅଶୀ ମସିହା ଅପସନ୍ ଏ ରହୁଛି ସଠିକ ଉତ୍ତର ବୃନ୍ଦାବନର ଶେଷ ଧୂପ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଅପସନ୍ ଉଣେଇଶହ ତେୟାଅଶୀ ଅଠସ୍ତରୀ ଛୟାଅଶୀ ଅଠାଅଶୀ ସଠିକ ଉତ୍ତର ଉଣେଇଶହ ତେୟାଅଶୀ ମସିହା ଲୌକିକ ଅଲୌକିକ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ବୟାଅଶୀ ତେୟାଅଶୀ ଅଠସ୍ତରୀ ଅଠାଅଶୀ ଛଅଟିକୁ ଉତ୍ତର ଲୌକିକ ଲୌକିକ ଉଣେଇଶହ ତେୟାଅଶି ମସିହାରେ ପ୍ରକାଶିତ ହୋଇଥିଲା ରାନୁଅପଠାରୁ ପୁଷି ପର୍ଯ୍ୟନ୍ତ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ଅଣାନବେ ଉଣେଇଶହ ତେୟାଅଶୀ ଉଣେଇଶହ ଛୟାଅଶୀ ଉଣେଇଶହ ଅଠାଅଶୀ ରାନୁଅପଠାରୁ ପୁଷି ପର୍ଯ୍ୟନ୍ତ ଉଣେଇଶହ ତେୟାଅଶୀ ମସିହାରେ ପ୍ରକାଶିତ ହୋଇଥିଲା ନିବେଦିତାର ନୈଶ୍ୟ ଅଭିସାର ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଅପସନ୍ ଉଣେଇଶହ ତେୟାଅଶୀ ଉଣେଇଶହ ଅଠସ୍ତରୀ ଉଣେଇଶହ ଛୟାଅଶୀ ଉଣେଇଶହ ଅଠାଅଶୀ ସଠିକ ଉତ୍ତର ହେଉଛି କ'ଣ ନା ସଠିକ ଉତ୍ତର ହେଉଛି ନିବେଦିତାର ନୈଶ୍ୟ ଅଭିସାର ଗଳ୍ପ ସଂକଳନ ଉଣେଇଶହ ଛୟାଅଶୀ ମସିହାରେ ପ୍ରକାଶିତ ହୋଇଥିଲା ପାପ ଓ ମୁକ୍ତି ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ପାପ ଓ ମୁକ୍ତି ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଅପସନ ଉଣେଇଶହ ତେୟାଅଶୀ ଅଠସ୍ତରୀ ଛୟାଅଶୀ ଅଠାଅଶୀ ଏହା ପ୍ରକାଶିତ ହୋଇଥିଲା ଉଣେଇଶହ ଅଠାଅଶୀ ମସିହାରେ ବାବା ଡହରାନନ୍ଦଙ୍କ ଅଭିନବ ପ୍ରବଚନ ମାଳା ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଏହା ପ୍ରକାଶିତ ହୋଇଥିଲା କେବେ ଅପସନ ରହୁଛି କଣ ଉଣେଇଶହ ନବେ ଉଣେଇଶହ ଅଠାନବେ ଦୁଇ ହଜାର ଚାରି ଏବଂ ଉଣେଇଶହ ସତାନବେ ସଠିକ ଉତ୍ତର ହଉଛି କଣ ନା ଉଣେଇଶହ ସତାନବେ ମସିହା ଅପସନ ଡି ରହୁଛି ଠିକ ଉତ୍ତର ବାଇଧର ବାବୁଙ୍କ ରାଜଯୋଗ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା ଅପସନ ଉଣେଇଶହ ନବେ ଅଠାନବେ ଦୁଇ ହଜାର ଚାରି ଉଣେଇଶହ ସତାନବେ ସଠିକ ଉତ୍ତର ଅପସନ ସି ଦୁଇ ହଜାର ଚାରି ମସିହା ମହାପାତ୍ର ନୀଳମଣି ସାହୁ କେବେ ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅପସନ୍ ଉଣେଇଶହ ନବେ ଉଣେଇଶହ ଏକାଅଶୀ ଦୁଇହଜାର ଚାରି ଉଣେଇଶହ ସତାନବେ ସଠିକ ଉତ୍ତର ରହୁଛି କ'ଣ ନା ଏହା ଉଣେଇଶହ ଏକାଅଶୀ ମସିହାରେ ସାହିତ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ମହାପାତ୍ର ନୀଳମଣି ସାହୁ ମହାପାତ୍ର ନୀଳମଣି ସାହୁ କେବେ ସାରଳା ପୁରସ୍କାର ପାଇଥିଲେ ଉଣେଇଶହ ତେୟାଅଶୀ ଚଉରାଅଶୀ ଅଠାଅଶୀ ପଞ୍ଚାନବେ ସଠିକ ଉତ୍ତର ଉଣେଇଶହ तेयाशी ऑप्शन ए रिक उत्तर केन्द्र साहित्य एकाडेमी पुरस्कार उन्न शह तेयाशी चौराशी अठाशी पंचानबे सठिक उत्तर केन्द्र साहित्य एकाडेमी पुरस्कार उन्नीसशह चौराशी मसीहा महाभारत नीलमणि साहू केवे बीसी नायक पुरस्कार अपसन उशी उशी ଉଣେଇଶହ ଅଠାଅଶୀ ଉଣେଇଶହ ପଞ୍ଚାନବେ ସଠିକ ଉତ୍ତର ରହୁଛି କ'ଣ ନା ବି ସି ନାୟକ ପୁରସ୍କାର ପାଇଥିଲେ ସେ ଉଣେଇଶହ ଚଉରାଅଶୀ ମସିହାରେ ଏହା କେଉଁଠାରେ ଦିଆଯାଇଥିଲା ନା ସେ ଏହା ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଦିଆଯାଇଥିଲା ସେ କେବେ ପଣ୍ଡିତ ପଣ୍ଡିତ ନୀଳକଣ୍ଠ ସମ୍ମାନ ପାଇଥିଲେ ଅପସନ୍ उनी सौ तेसी चौराशी अठासी सठिक उत्तर ऑप्शन सी उनी सठासी उत्कल मणि सम्मान केवे अप्सन उनी सेयशी चौराशी अठासी पञ्चानब्बे सठिक उत्तर अप्सन डी उनी पञ्चानब्बे मसहार उत्कल मणि सम्मान पाहाभत र नीलमणि साहू के भारतीय भाषा परिषद सम्मान पा অপশন দুই হাজাৰ দুই হাজাৰ ন দৈশত অপশন এ ৰ উত্তৰ দী সন্মান কেৱল দুই হাজাৰ নৈশশত সঠিক উত্তৰ দুই হাজাৰ এক মচাৰে সেই গল্প সংকলন নিমন্তে মহাপাত্ৰ নিৰ্মলী চাহু ওডা সাহিত্য একাডেমী পুৰস্কাৰ পাই আকাশ পাতল অভিশপ্ত গন্ধৰ্ব ৰাতিৰ তপস্যা ଏବଂ ଗଞ୍ଜେଇ ଗବେଷଣା ସଠିକ ଉତ୍ତର ହେଉଛି କଣ ନା ଅପସନ୍ ଏ ଆକାଶ ପାତାଳ ନିମନ୍ତେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା କେଉଁ ଗଳ୍ପ ସଂକଳନ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଆକାଶ ପାତଳ ଅଭିଶପ୍ତ ଗନ୍ଧର୍ବ ରାତିର ତପସ୍ୟା ସଠିକ ଉତ୍ତର ହେଉଛି କଣ ନା ଅପସନ ବି ଅଭିଶପ୍ତ ଗନ୍ଧର୍ବ ପାଇଁ କେଉଁ ଗଳ୍ପ ସଂକଳନ ପାଇଁ ନୀଳମଣି ସାହୁ ସାରଳା ପୁରସ୍କାର ପାଇଥିଲେ ଆକାଶ ପାତଳ ଅଭିଶପ୍ତ ଗନ୍ଧର୍ବ ରାତ୍ରିର ତପସ୍ୟା ସେକାଳ ପଖାଳ ସଠିକ ଉତ୍ତର ରହୁଛି ଅପସନ ବି ଅଭିଶପ୍ତ ଗନ୍ଧର୍ବ ମହାପାତ୍ର ନୀଳମଣି ସାହୁଙ୍କ ଆତ୍ମଜୀବନୀ ମୂଳକ ଗଳ୍ପ କେଉଁଠି ଆକାଶ ପାତାଳ ପ୍ରେମ ତ୍ରିଭୁଜ ଅଭିଶପ୍ତ ଗନ୍ଧର୍ବ ଗଞ୍ଜେଇ ଗବେଷଣା ସଠିକ ଉତ୍ତର ଯଦି ଆମେ ଦେଖିବା ଅପସନ୍ ସି ଅଭି ଗନ୍ଧର୍ବ ଆପଣ ଜୀବନକୁ ନେଇ ଆପେ ମୁ ହିଁ ଖେଳିଛି ପ୍ରଚୁର ଜୀବନକୁ ଆପଣା ଇଚ୍ଛାରେ ବଞ୍ଚି ମୁଁ ଜୀବନରୁ ରସ ଦୁହିଁ ପିଆଇ ଆସିଲି ଆପଣଙ୍କର ବାପ ଓ ଗୋସବାପ ମାନଙ୍କୁ ଏହା କେଉଁ ଗଳ୍ପର ଏକ ଗଳ୍ପ ରାତ୍ରିର ତପସ୍ୟା ଅନ୍ଧରାତ୍ରିର ସୂର୍ଯ୍ୟ ନିବେଦିତାର ନୈଶ୍ୟ ଅଭିସାର ଅଭିଶପ୍ତ ଗନ୍ଧର୍ବ ସଠିକ ଉତ୍ତର ରହୁଛି କ'ଣ ନା ଏହା ହେଉଛି ରାତ୍ରିର ତପସ୍ୟା ଗଳ୍ପର ଏକ ଗଳ୍ପାଂଶ ତେବେ ଏଠାରେ ମୁଁ କହିଦିଏ ରାତ୍ରିର ତପସ୍ୟା ଯେଉଁ ଗଳ୍ପ ରହିଛି ତାହା ହେଉଛି ପାପ ଓ ମୁକ୍ତି ଗଳ୍ପ ସଂକଳନର ଏକ ଗଳ୍ପ ଏହି ଗଳ୍ପ ସଂକଳନରେ ରାତ୍ରିର ତପସ୍ୟା ଚଷା ଝିଅ ଓ ରାଜା ପୁଅ କଥା ପାପ ଓ ମୁକ୍ତି ଅଭିଶପ୍ତ ସକାଳର ସମାଜସେବା ଦୁଇ ଭର୍ତ୍ତୁକାର ବିଳାପ ସହଯନ୍ତ୍ରିଣୀର ଦୁଃଖ ଚାରି ଡାହାଣୀ ଓ ବୋହୂଟିଏ ପ୍ରଳାପଶ୍ୟ ବିଳାପଶ୍ୟ କାଠର କଣ୍ଢେଇ ନୀଳାମ୍ବର ବାବା କାହିଁକି ଆତ୍ମାହୁତି ନ ଦେଇପାରିଲେ ମୁଁ ମକରା କହୁଛି ତିବିକ୍ରମ ବାହୁ କାହିଁକି ମୁ କହିଲେ ଏକଥା ଏହିପରି ଏହି ସବୁ ଗଳ୍ପମାନ ରହିଛି ପାପ ଓ ମୁକ୍ତି ଗଳ୍ପ ସଂକଳନରେ ଏଥିରେ ଯଦି ଆମେ ଦେଖିବା ଅଭିଶପ୍ତ ସକାଳର ସମାଜସେବା ଦୁଇ ଭର୍ତ୍ତୁକାର ବିଳାପ ସହଯାନ୍ତ୍ରିଣୀର ଦୁଃଖ ଏସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ ବାସ୍ତବବାଦୀ ଗଳ୍ପ ଏବଂ ଯଦି ଆମେ ଦେଖିବା ଏହି ସଂକଳନରେ ଚଷା ଝିଅ ଓ ରାଜା ପୁଅ କଥା ଯେଉଁ ରହିଛି ଗୋଟିଏ ଗଳ୍ପ ସେ ଗଳ୍ପଟି ହେଉଛି ଗୋଟିଏ ରୂପକ ଗଳ୍ପ ଭାବରେ ତାକୁ ନିଆଯାଇପାରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ସମ୍ପର୍କର ରହସ୍ୟମୟ ଦର୍ଶନ ଜୀବନ ସବୁ ଏକାକାର ହୋଇଛି ପାପ ମୁକ୍ତି ମୁକ୍ତି ଗଳ୍ପ ସଂକଳନର କେଉଁ ଗଳ୍ପରେ ରାତ୍ରିର ତପସ୍ୟା ଏକଥା ଏହିପରି ସହଯନ୍ତ୍ରିଣୀର ଦୁଃଖ ମୁଁ ମକରା କହୁଛି ସଠିକ ଉତ୍ତର ଯଦି ଆମେ ଦେଖିବା ସଠିକ ଉତ୍ତର ରହୁଛି କଣ ନା ଏକଥା ଏହିପରି ଯେଉଁ ଗଳ୍ପ ରହିଛି ସେଇଥିରେ ଏ କଣ ଯଦୁବାବୁଙ୍କ ଭାଷାରେ ପରମାର୍ଥିକ ନା ନିବିଡ଼ ସାଂସାରିକ ପାର୍ଥିବ ଏହା କେଉଁ ଗଳ୍ପର ଗଳ୍ପାଂଶ ରାତ୍ରିର ତପସ୍ୟା ଏକଥା ଏହିପରି ସହଯନ୍ତ୍ରିଣୀର ସହଯାତ୍ରୀର ଦୁଃଖ ଆ ମୁଁ ମକରା କହୁଛି ସହଯାତ୍ରୀଣୀର ଦୁଃଖ ମୁଁ ମକରା କହୁଛି ଏହା ଆ ସଠିକ ଉତ୍ତର ଯଦି ଆମେ ଦେଖିବା ଏହାର ମଧ୍ୟ ସଠିକ ଉତ୍ତର ହେଉଛି ଏକଥା ଏହିପରି ଗୋଟିଏ ବୁଢୀ ମାଆର ହତାଶ ବଡ଼ କରୁଣ ଭାବରେ କେଉଁ ଗଳ୍ପରେ ପ୍ରକାଶ ପାଇଛି ରାତ୍ରିର ତପସ୍ୟା ଏକଥା ହେଇପରି ସହଯାତ୍ରୀର ଦୁଃଖ ମୁଁ ମକରା କହୁଛି ସଠିକ ଉତ୍ତର କ'ଣ ନା ଅପ ଯେଉଁ ଏହି ଚାରୋଟି ଯେଉଁ ଅପସନ୍ ମଧ୍ୟରୁ ସଠିକ ଉତ୍ତର ରହୁଛି କ'ଣ ନା ସହଯାତ୍ରୀଣୀର ଦୁଃଖ ଅପନ୍ତରାବଣ ତହିଁରେ ଚାରି ଡାହାଣୀ ଆଉ ଅସହାୟ ବୋହୂଟି ତାର ମୃତ୍ୟୁ କଥା କେଉଁ ଗଳ୍ପରେ ଦେଖିବାକୁ ମିଳେ ରାତ୍ରିର ତପସ୍ୟା ଚାରିଟା ହାଣୀ ଓ ବୋହୂଟିଏ ସହଯାତ୍ରୀର ଦୁଃଖ ମୁଁ ମକରା କହୁଛି ସଠିକ ଉତ୍ତର ଅପସନ୍ ବି ଚାରିଟା ହାଣି ଓ ବୋହୁଟିଏ ଫକୀର ମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପକୁ ଅନୁସରଣ କରି ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ରଚନା କରିଛନ୍ତି ରାତ୍ରିର ତପସ୍ୟା ଏକଥା ଏହିପରି ସହଯାତ୍ରିଣୀର ଦୁଃଖ ମୁଁ ମକରା କହୁଛି ସଠିକ ଉତ୍ତର ଅପସନ୍ ଡି ମୁଁ ମକରା କହୁଛି ମକରା ଯେଉଁ ତାଙ୍କର ରହିଥିଲା ଚରିତ୍ର ଆମର ଯେଉଁ ଘରର ମେଟ୍ ଥାଆନ୍ତି ବା ଯାହାକୁ ଆମେ କହିଥାଉ କ'ଣ ନା ଚାକର ଚାକର ଚରିତ୍ର ଯେଉଁ ମକରା ରହିଥିଲା ସେହି ମୁଁ ମକରା କହୁଛି ଯେଉଁ ଗଳ୍ପ ରହିଛି ତାହା ଫକୀର ମୋହନଙ୍କ ପେଟେଣ୍ଟ ମେଡ଼ିସିନ୍ ଗଳ୍ପକୁ ଅନୁସରଣ କରି ମହାପାତ୍ର ନୀଳମଣି ସାହୁ ରଚନା କରିଛନ୍ତି ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମ ସମାଜର ଗୋଟିଏ ଶିଳ୍ପୀର କରୁଣ କାହାଣୀ କେଉଁ ଗଳ୍ପରେ ଦେଖିବାକୁ ମିଳିଥାଏ ରାତ୍ରିର ତପସ୍ୟା ଏକଥା ଏହିପରି ସହଯାତ୍ରା ଦୁଃଖ ମୁଁ ମକ ରଖୁଛି ସଠିକ ଉତ୍ତର ଯଦି ଆମେ ଦେଖିବା ଏଥିରେ ରହୁଛି କ'ଣ ନା ରାତ୍ରିର ତପସ୍ୟା ଗଳ୍ପ ଯେଉଁ ରହୁଛି ସେହି ଗଳ୍ପରେ ଏହି ଆମ ସମାଜର ଶିଳ୍ପୀର କରୁଣ କାହାଣୀ ଏଇ ଗଳ୍ପରେ ଦେଖିବାକୁ ମିଳିଥାଏ ପରବର୍ତ୍ତୀ ପ୍ରଶ୍ନ ସମଗ୍ର ପୃଥିବୀ ସମଗ୍ର ମାନବ ଜାତିର ଜିଜ୍ଞାସା ସେ କ୍ରୋଧ ସେ ଅସହାୟତା ସେ ହାହାକାର ପୃଥିବୀର ମର୍ମ ଭେଦୀ ଉଠୁଛି କେଉଁ ଗଳ୍ପରେ ଇତିଭକ୍ତ ଜାରସେନ ମହନୀ କବିରାଜଙ୍କର ଆତ୍ମକଥା ଅନ୍ୟ ରୂପ ରୂପାନ୍ତର ଅଭିଶପ୍ତ ଗନ୍ଧର୍ପ ସଠିକ ଉତ୍ତର ରହୁଛି କଣ ନା ଇତିଭକ୍ତ ଜାରସେନ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପ ସଂକଳନର କେଉଁ ଗଳ୍ପରେ चिरन्तन मनिष टी शेषञ्जा प्रशान्ति विश्वास भक्तम गतिशील जान्त वेदान्त अन्य रूप रूपान्तर अभिसप्त गन्धर्व सठिक उत्तर ना दान्त वेदान्त अप्सन वि र उत्तर ଅସ୍ତରଙ୍ଗର ସୂର୍ଯ୍ୟ କପୋତ ପକ୍ଷୀ ଗୁରୁମୋର ମୂର୍ଚ୍ଛିତ ବିଷାଦ ଆଦି ଗଳ୍ପ ସଂକଳନ ଆଦି ଗଳ୍ପ କେଉଁ ଗଳ୍ପ ସଂକଳନ ଅପସନ ଦାନ୍ତ ବେଦାନ୍ତ ଅନ୍ୟ ରୂପ ରୂପାନ୍ତର ଅଭି ଗନ୍ଥର୍ବ ସଠିକ ଉତ୍ତର ରହୁଛି କଣ ନା ଅନ୍ୟ ରୂପ ରୂପାନ୍ତର ଗଳ୍ପ ସଂକଳନ ଚୌକିଦାର ଉଦ୍ଧବା ମଳିକ ବୁଣିଆ ଅନ୍ତୁ ମହାରାଜ ଅନ୍ତୁ ପ୍ରହରାଜ ଚଷା ଅଭିରାମ ପରିଡ଼ା କାଳେଶୀ ଉଦି ବେହେରାଦି କେଉଁ ଗଳ୍ପ ସଂକଳନର ଚରିତ୍ର ମାନେ ଇତିଭକ୍ତ ଆରସନା ଦାନ୍ତ ବେଦାନ୍ତ ଅନ୍ୟ ରୂପ ରୂପାନ୍ତର ଅଭିଶପ୍ତ ଗନ୍ଧର୍ବ ସଠିକ ଉତ୍ତର ଅପସନ୍ ଡି ଅଭିଶପ୍ତ ଗନ୍ଧର୍ବର ଏହା ହେଉଛନ୍ତି ବା ଏମାନେ ହେଉଛନ୍ତି ଚରିତ୍ର ମାନେ ଅଭିଶପ୍ତ ଗନ୍ଧର୍ବ ଅପସନ୍ ଡି ରହିବ ଠିକ ଉତ୍ତର ମୋହନୀ କବିରାଜଙ୍କର ଘର ଢିଅ ନିଲାମ ହୋଇଯିବା ପରେ ସେହି ବସା ଢିଅ ଉପରେ ଗଢି ଉଠିଛି ହାମଦର୍ଦ୍ଦ ଦବାଇଖାନାର ଡାକ୍ତର କେରାମତ ଅଲ୍ଲୀଙ୍କ କୋଠି ଏହା କେଉଁ ଗଳ୍ପର ଚିତ୍ର ଇତିଭକ୍ତାରସେନ ମୋହନୀ କବିରାଜଙ୍କ ଇତିକଥା ଅନ୍ୟ ରୂପ ରୂପାନ୍ତର ଅଭିଷକ୍ତ ଗନ୍ଥର୍ବ ଏହା ହେଉଛି କଣ ନା ଅପସନ୍ ବି ମୋହନୀ କବିରାଜଙ୍କ ଇତିକଥା ଗଳ୍ପର ଗାଳ୍ପିକ ତୃତୀୟ ଶ୍ରେଣୀର ସହପାଠିନୀ ବିଦ୍ୟୁଲତା ସହ କେଦାର ଗୌରୀ ସାଜିବା ନିଷ୍ଫଳ ହେବାର ଏକ କରୁଣ ଚିତ୍ର କେଉଁ ଗଳ୍ପରେ ଦେଖା ଯାଇଥାଏ ପ୍ରଥମ ପ୍ରଣୟ ରାମ ଯେ ରହିମ ଏକ ହଇରେ ଫୁଲ ଗଛ କାହିଁକି ମଲୁ ଅଭିଶକ୍ତ ଗନ୍ଧର୍ବ ସଠିକ ଉତ୍ତର ଯଦି ଆମେ ଦେଖିବା ଏଥିରେ ସଠିକ ଉତ୍ତର ହଉଛି କଣ ନା ପ୍ରଥମ ପ୍ରଣୟ ଗଳ୍ପ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଜଗନ୍ନାଥ ଓ ଆହ୍ଲାଙ୍କ ମହିମା ତୁଳନା କରାଯିବାର ପରିଣାତ୍ମକ ସ୍ଥିତି କେଉଁ ଗଳପରେ ଦେଖାଯାଇଥାଏ ପ୍ରଥମ ପ୍ରଣୟ ରାମଜେ ରହିମ ଏକ ହଇରେ ଫୁଲ ଗଛ କାହିଁକି ମଲ୍ଲୁ ଅଭିଶକ୍ତ ଗନ୍ଧର୍ବ ସଠିକ ଉତ୍ତର ଅପସନ୍ ବି ରାମ ଜେ ରହିମ ଏକ ଭୀରୁ ପ୍ରେମୀଙ୍କ ପରି ଏକ ଯାତ୍ରା ଦଳର ଅଭିନେତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ କରି ସ୍ମୃତି ଓ ପୌରୁଷର କତିପୟ ପରିଚାତ୍ମକ କାହାଣୀ କେଉଁ ଗଳପରେ ଦେଖାଯାଇଥାଏ ପ୍ରଥମ ପ୍ରଣୟ ରାମ ଜେ ରହିମ ଏକ ହଇରେ ଫୁଲ ଗଛ କାହିଁକି ମଲ୍ଲୁ অভিশপ্ত গন্ধৰ্বত্তৰ অপশন সি হয় ফুলগ কাহি মল অভিশপ্ত গন্ধৰ্ৱৰ কথা যদি আমি দেখা অভিশপ্ত গন্ধৰ্বাৰ যুড়িক ৰচি মুপৰি গল্প লেখিলি তাৰ প্ৰথম গল্প ৰেৰে গোটেই গল্প বুলি প্ৰকৃত পক্ষে নিজা উচিত নুহে বুলি কেতিয়ক সমালোচক বা গল্পিকাৰ নিজে ଗାଳ୍ପିକ ସ୍ୱୀକାର କରିଛନ୍ତି ପରବର୍ତ୍ତୀ ଯୋଉ ରହିଛି ଉଦ୍ଧବା ମଳିକଙ୍କର ଇତିବୃତ୍ତି ଏଥିରେ ଅ ଜଣେ ହରିଜନ ଚୌକିଦାରଙ୍କ ଭାରତ ମାତା ଜାଗିୟତାର ହୁସିୟାର ଭାଇ ହୁସିୟାର ର ସ୍ମୃତିମାନ ଏଇଥିରେ ରହିଛି ପରବର୍ତ୍ତୀ ପ୍ରଶ୍ନ ମାନେ ଯୋଉ ରହିଛି ଗଳ୍ପ ନିହାଲ ମୌସା ଚରିତ ମୃତ ଏଥିରେ ଜଣେ ପ୍ରତାପୀ ରାଜପୁତ୍ର ବଂଶଧରଙ୍କର ମିଥ୍ୟା କଥନର ଆମୃତପୂର୍ଣ୍ଣ ସ୍ମୃତିଚାରଣ ରହିଛି ପରବର୍ତ୍ତୀ ଗଳ୍ପ ଯେଉଁ ରହିଛି ଗୁଣିଆ ଗୁଣ୍ଡାରବ ଅନ୍ତୁପ୍ରହରାଜ ଏଥିରେ ଅଛି କାଳ ସହିତ କ୍ରମେ କ୍ଷୁର୍ଣ୍ଣ ହୋଇ ଆସୁଥିବା ଅଲୌକିକ ଶକ୍ତି ସମ୍ପନ୍ନ ଜଣେ ଭୀଷଣ ଦର୍ଶନ ଗୁଣିଆଙ୍କର ଶକ୍ତିର ଚର୍ଚ୍ଚା ରହିଛି ଏବଂ ଯେଉଁ ମୁଁ ତ କହିଲି ହଇର ଫୁଲ ଗଛ କାହିଁକି ମଲୁକଥା ଏବଂ ପରେ ପରେ ଉଦି ବେହେରା କାଳେସୀ ଓ ଉଦି ବେହେରା କାଳେଶୀ ମୁ ଓ ପେଙ୍ଗା ଉତ୍ସବା ସମ୍ବାଦରେ ଅଛି କଣ ନା ସିଦ୍ଧେଶ୍ୱର ମନ୍ଦିରରେ ବାସ କରୁଥିବା ଜଣେ ଗ୍ରାମବାସୀ ଉଦି ବେହେରାର ଅଲୌକିକ କାର୍ଯ୍ୟ ସମ୍ପାଦନର ବିବରଣୀ ରହିଛି ପରବର୍ତ୍ତୀ ଯୋଉ ଗଳ୍ପ ରହିଛି ମିଛୁ ଅବଧାନ ଦର୍ପ ଦଳନର ବିସମ୍ବାଦରେ ମିଛୁ ଅବଧାନଙ୍କୁ ଇଂରାଜୀ ଓ ଗଣିତ ଜ୍ଞାନ ଦ୍ଵାରା ପିଲାଦିନେ ଲେଖକ ଛଳନା ସାହାଯ୍ୟରେ ପରାଜିତ କରିବା ଘଟଣାକୁ ଏହି ଗଳ୍ପରେ ନିଆଯାଇଛି ଏବଂ ରାମ ଯେ ରହିମ ଏକ କଥା କହିଲି ପ୍ରଥମ ପ୍ରଣୟ କଥା କହିଲି ଏବଂ ଅଭିଶପ୍ତ ଗନ୍ଧର୍ବ ଯେଉଁଥିରେ ଜଣେ ଚଷା ସଙ୍ଗୀତଜ୍ଞ ଯିଏ ଲେଖକଙ୍କ ଦୃଷ୍ଟିରେ ଜଣେ ଅଭିଶପ୍ତ ଗନ୍ଧର୍ବ ଏବଂ ରାମ ପରିଡ଼ାଙ୍କର ଅପମାନରୁ ଅଭିରାମ ପରିଡ଼ାଙ୍କର ଅପମାନରୁ ଜାତ অটল প্রত্যাহলেখক অনুশোচন মার্মিক চিত্র রয়েছে এবং তম গল্প দবাই দবাইখানা সম্পর্ক এবং বা যদার্ক দবাইখানা এখন না মোহনী কবিরাজর ইতি এক গল্পর দবাই দবাইখানা হয়েছে কিপর ସେ ସମ୍ପର୍କରେ ସେଥିରେ ଲେଖାଯାଇଛି ଏବଂ ତାଙ୍କର ଯୋଉ ମିଛ ବାଘ ଗୋଟିଏ ଗଳ୍ପ ସଂକଳନ ରହିଥିଲା ଏଥିରେ ସମୁଦାୟ ମାତ୍ର ସାତ ଗୋଟିଏ ଗଳ୍ପକୁ ନେଇକି ଏହାଲେ ରଚନା କରାଯାଇଥିଲା ମିଛ ଗଳ୍ପ ଗଳ୍ପ ସଂକଳନ ପ୍ରେମର କ୍ଷୁଦା ଅଭିନୟର ଲୁହ ଚକା ଭଉରି ସବୁ ମିଛ ଡାକ୍ତର ମୃଣାଳୀ ଦେବୀ ମିଛ ବାଘ ৰত্নত্ববিদ এতি গল্প ৰচনা কৰা গল্প সংকলন অমৃতস্য পুত্ৰৰে আমি দেখিব পাই থাকে কণ আদ্য বসন্তৰ কাহণী কুমাৰী ললিজা মিশ্ৰ গপ লাগি ঘটনাটি ঘোড়া ডিম্ব ধনেশ্বৰ চৰিতাম বাঘৰ বিৰাপ এ অমৃতস্য পুত্ৰ গল্প ମାନେ ଆମେ ଦେଖିବାକୁ ପାଇଥାଏ ପୁଣି ଉଣେଇଶହ ଏକଷଠି ମସିହାରେ ଯେଉଁ ତାଙ୍କର ଗଞ୍ଜେଇଗ ଓ ଗବେଷଣା ଗଳ୍ପ ସଂକଳନଟି ପ୍ରକାଶିତ ହୋଇଥିଲା ସେଥିରେ ରହିଛି କଣ ନା ବାହା ହେବାର ବିପଦ ଖବରକାଗଜ ବ୍ୟାଧି ଓ ତାର ପ୍ରତିକାର ଡାକ୍ତରଙ୍କ ଡକାୟତି ହୃଦାନନ୍ଦ ବାବୁ ଓ ହୃଦୟ ବୃତାନ୍ତ ବାନ ରାହା ବାନ ରୌ ବାନ ରାହା ବାନରହା ବାନ ରହୁ ବାନ ରାହା ଏତିକି ଗଳ୍ପ ରହିଛି ପ୍ରାୟତଃ ଆଉ କିଛି ଗଳ୍ପ ମଧ୍ୟ ରହିଯାଇଥାଇପାରେ ମୁଁ ଯେତିକି ଜାଣିଛି ସେତିକି କହୁଛି ଏବଂ ଯେଉଁ ତାଙ୍କର ନିବେଦିତାର ନୈସ୍ୟା ଭିସାର ଗଳ୍ପର ସଂକଳନ ରହିଛି ଏଥିରେ ଅଳ୍ପ କେତୋଟି ଗଳ୍ପ ରହିଛି ଯାହାକି ନିବେଦିତାର ନୈସ୍ୟାଭିସାର ଅହଲ୍ୟା ଦେବୀଙ୍କ ପ୍ରେମ ସମାଧି ସେଇ ବାସ୍କେଟ୍ ସେଇ ବ୍ରିପକେଶ ଶ୍ରୀମତୀ ରାୟ ସିଂ ଆଉ ଗୋଟିଏ ରହୁଛି କ'ଣ ନାହାରିକା ଦାସ ସମୀପେଶ ଗୋଟିଏ ଗଳ୍ପ ମଧ୍ୟ ତାଙ୍କର ରହୁଛି ଏବଂ ତା ସହ ଆମେ ଦେଖିବାକୁ ପାଉଛେ ଅନ୍ଧରାତିର ଯେଉଁ ସୂର୍ଯ୍ୟ ଗଳ୍ପ ସଂକଳନ ରହିଛି ସେଥିରେ ରହୁଛି କ'ଣ ନା ଦାନ୍ତ ବେଦାନ୍ତ ଅନ୍ଧରାତିର ସୂର୍ଯ୍ୟ କାଳ କାଳସ୍ୟ କରୁଣ୍ୟମ୍ ଅପରାଧୀ ଉପକାରୀ ଏକ ଦୁର୍ଗନ୍ଧର ଇତିକଥା ଚାରିଷଠ କଥା ମନ ମନମତ ମନମତ ଦୁହାଳ ଗାଇ ସତ୍ୟାଧିକ ମିତ୍ୟାଧିକ ଏତିକି ମଧ୍ୟ ଗଳ୍ପ ରହୁଛି ଏହି ସଙ୍କଳନମାନଙ୍କରେ ତେବେ ଆଜି ପାଇଁ ଭିଡ଼ିଓ ଏତିକି ଥିଲା ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଯଦି ବି କୌଣସି ପ୍ରଶ୍ନ ଥାଏ କମେଣ୍ଟରେ ଜଣାନ୍ତୁ ବା ଓଡ଼ିଆ ସାହିତ୍ୟ ରିଭ୍ୟୁ ଟେଲିଗ୍ରାମ ସହିତ ଯୋଗାଯୋଗ କରନ୍ତୁ